ପରିବେଶ ପରିବର୍ତ୍ତନକୁ ନେଇ ଏମଏସସିଆଇଆର୍ର ପଦକ୍ଷେପ ଉପରେ ଆଦାନୀ ଗ୍ରୁପ୍ର ସ୍ପଷ୍ଟୀକରଣ। ଆଦାନୀ ପୋର୍ଟ ଏବଂ ସ୍ପେସିଆଲ ଇକୋନୋମିକ୍ ଜୋନ୍ ଏମଏସସିଆଇଆର୍ ପରିବେଶ ପରିବର୍ତ୍ତନ ମାନଙ୍କରେ ତଳେ ସ୍ଥାନ ପାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛି କମ୍ପାନୀ। ପ୍ରତିକ୍ରିୟାରେ କମ୍ପାନୀ କହିଛି, 15 ମାସରୁ ଅଧିକ ସମୟ ପୂର୍ବରୁ 2025 ସୁଦ୍ଧା କାର୍ବନ ନ୍ୟୁଟ୍ରାଲିଟି ପାଇଁ ଏପିଏସସିଜେଡ୍ ଏହାର ଶିଳ୍ପଠାରୁ ବହୁ ଆଗରେ ଅଛି। ଏହା ସହିତ ଲକ୍ଷ୍ୟ ହାସଲ ପାଇଁ ବିଜ୍ଞାନ ଆଧାରିତ ପଦକ୍ଷେପଗୁଡ଼ିକ ନିଆଯାଇଥିବା ନେଇ କମ୍ପାନୀ ପ୍ରତିପଥ ବୋଲି ସ୍ପଷ୍ଟୀକରଣରେ କହିଛି। Q3ରେ ଏମଏସସିଆଇର ଇଏସି ବିବାଦ ରିପୋର୍ଟରେ ଉତ୍ତରରେ ଏପିଏସସିଜେଡ୍ ପକ୍ଷରୁ ଏମଏସସିଆଇକୁ ସ୍ପଷ୍ଟୀକରଣରେ କୁହାଯାଇଛି ଯେ କାର୍ମାଇକେଲ ଖଣିରେ ଏହାର କୌଣସି ଅଂଶଧନ ନାହିଁ ଏବଂ ଏହା ଉଭୟ ବୋର୍ଡେନ୍ ରେଳ ଏବଂ ଏନ୍କ୍ୟୁଏଚ୍ଟିରୁ ଏହାର ଅଂଶଧନ ପ୍ରତ୍ୟାହାର କରିସାରିଛି। ଏହି ପ୍ରସଙ୍ଗରେ ଏମଏସସିଆଇକୁ ଏକ ସ୍ମାରକପତ୍ର ମଧ୍ୟ ପଠାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ତଥାପି ଏମଏସସିଆଇ ତଥ୍ୟକୁ ଅନ୍ତର୍ଭୁକ୍ତ କରିବାକୁ କିମ୍ବା ଆପ୍ସେଜ୍କୁ ଉପଯୁକ୍ତ ପ୍ରତିକ୍ରିୟା ଦେବାକୁ ବ୍ୟଗ୍ରତା ଦେଖାଉନାହିଁ। ଏମଏସସିଆଇର ନିଷ୍ପତ୍ତି ସେହିମାନଙ୍କ ହାତରେ ଖେଳନା ସାଜିଥିବା ପରି ଦେଖାଯାଉଛି, ଯେଉଁମାନେ ସବୁଜ ପଦକ୍ଷେପକୁ ବଦଳାଇବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଆଦାନୀ ଗ୍ରୁପ୍ ଜନସାଧାରଣଙ୍କ ନିକଟରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ବିଶ୍ୱରେ ଅଗ୍ରଣୀ ସବୁଜ ବନ୍ଦର ଅପରେଟରଙ୍କ ପ୍ରତିଷ୍ଠାକୁ କ୍ଷୁର୍ଣ୍ଣ କରୁଛି। ମାର୍କେଟ୍ ଫୋର୍ସ ଅଷ୍ଟ୍ରେଲିଆର ୱେବସାଇଟ୍ରୁ 9 ସେପ୍ଟେମ୍ବରରେ ମିଳିଥିବା ଇମେଲରୁ ଜଣାପଡ଼ିଛି, ଯାହା ଆଦାନୀ ବ୍ୟବସାୟୀ ବିରୋଧରେ ପ୍ରଚାର କରୁଛି। ଏହା ସୂଚାଉଛି ଯେ ଏମଏସସିଆଇଆର୍ ଇଣ୍ଡେକ୍ସରୁ ଏପିଏସସିଜେଡ୍ ବାଦ୍ ପଡ଼ିବା ନେଇ ପୂର୍ବରୁ ଏମଏସସିଆଇଆର୍ ସୂଚନା ଦେଇସାରିଛି। ଏଥିରୁ ସ୍ପଷ୍ଟ ହେଉଛି, ଏହା ଏପିଏସସିଜେଡ୍ର ବୈଧ ବ୍ୟବସାୟିକ ସ୍ୱାର୍ଥକୁ କ୍ଷୁର୍ଣ୍ଣ କରିବାକୁ ଏକ ପ୍ରୟାସ। ଏମଏସସିଆଇଆର୍ ଗ୍ରହଣ କରିଥିବା ଅପ୍ରାକୃତିକ ପଦ୍ଧତି ଆମକୁ ବିସ୍ମିତ କରିଥିବା କମ୍ପାନୀ କହିଛି। ଆପ୍ସେଜ୍ ଏମଏସସିଆଇଆର୍ ସୂଚକାଙ୍କରେ ଅନ୍ତର୍ଭୁକ୍ତ ଥିଲା ଯେତେବେଳେ ଏହି ଷ୍ଟକ୍ଗୁଡ଼ିକ ପାଖରେ ରଖିଥିଲା ଏବଂ ଏହି ଷ୍ଟକ୍ଗୁଡ଼ିକ ପ୍ରତ୍ୟାହାର କରିନେବା ପରେ ଇଣ୍ଡେକ୍ସରୁ ବାହାର କରି ଦିଆଯାଇଛି। ଏହିପରି ଏକ ଅସ୍ପଷ୍ଟ ପ୍ରକ୍ରିୟା ନିରାଶ କରିଥିବା ଆଦାନୀ ଗ୍ରୁପ୍ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି। ଏପିଏସସିଜେଡ୍ର ମ୍ୟାନେଜମେଣ୍ଟ ନିରନ୍ତର ଭାବେ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ବିଶେଷ କରି ସ୍ଥିରତା କୈନ୍ଦ୍ରିକ ନିବେଶକ ଏବଂ ଇଏସସି ରେଟିଂ ଏଜେନ୍ସି ସହ ଯୋଗାଯୋଗରେ ଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।